ভিজিলান্স জেলার পূর্বতন ডিএসডব্লুও আয় বহির্ভূত সম্পত্তি ঠুল অভিযোগে ভদ্রক জেলার পূর্বতন সামাজিক কল্যাণ অধিকারী তথা বর্তমানর মহিলা এবং শিশু কল্যাণ বিভাগের অধিকারী জয়ন্তী বেহরাঙ্ক ঘরে রেড। 11টি স্থানের ভিজিলান্স পক্ষর রেড করা যাচ্ছে। বালেশ্বর ভিজিলান্স স্বতন্ত্র কোর্ট পক্ষর জারি সর্চ ওয়ারেন্ট আধারে এই রেড করেছে ওড়িশা ভিজিলান্স। এই রেড্রে জনে অতিরিক্ত এসপি, চারিজন ডিএসপি, আটজন ইন্সপেক্টর এবং অন্য অধিকারী মানে সামিল রয়েছে। বালেশ্বর, ভদ্রক, ভুবনেশ্বর 11টি স্থানের ভিজিলান্স চড়াও করেছে। জয়ন্তীঙ্କ ସହିତ ତାଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରୁଛି ଭିଜିଲାନ୍ସ। ଜୟନ୍ତୀ ବେହେରାଙ୍କ ପୁଅ ରୋହିତ ମଣ୍ଡଳ କହିଛନ୍ତି ଯେ ବାଲେଶ୍ୱରରେ ଥିବା ସମ୍ପତ୍ତି ହେଉଛି ତାଙ୍କର ପୈତୃକ ସମ୍ପତ୍ତି, ଆଉ ଭୁବନେଶ୍ୱରରେ ଥିବା ଘର ତାଙ୍କ ଭାଇଙ୍କ ନାଁରେ ଅଛି, ଆଉ ଭଦ୍ରକରେ ତାଙ୍କ ଘର ଯାହା ରହିଛି ତାହା ଭଡ଼ା ଘର। ଆମର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ, ଏକଥା ଜୟନ୍ତୀଙ୍କ ପୁଅ ପ୍ରତିକ୍ରିୟାରେ ରଖିଛନ୍ତି। ଦେଖନ୍ତୁ ଆମ ଘର ଭିତରେ କ'ଣ ଅଛି କ'ଣ ନାହିଁ ଆପଣ ସବୁ ଦେଖିପାରୁଥିବେ। ଯାହା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେତିକି ଜିନିଷ ଦରକାର, ବେସିକ୍ ନିଡ୍, ଗ୍ୟାସ୍ଟେ, ଚୁଲାଟେ, ଗାର୍ଟି ଜାଗା, ନା ଆମେ ଟୋଟାଲି ଅନବଗତ। କାହିଁକିନା ଏଇଟା ମୋତେ ଲାଗୁଛି ଷଡ଼ଯନ୍ତ୍ର କରାଇକି କିଛି କରାହେଇଥିବ। ଅଣ୍ଡର କନଷ୍ଟ୍ରକ୍ସନ୍ କିଛି ନାହିଁ ଆମର। ଦେଖନ୍ତୁ ସେ ଘରଟା 92 ମସିହାରେ ହେଇଥିଲା, 30 ବର୍ଷ ପରେ ଆମେ ମିନିମମ୍ଟା ରିପେୟାର୍ ତ କରିପାରିବୁ, ସେତିକି ତ ଆମେ ରଖିପାରିବୁ କି 30 ବର୍ଷ ପରେ ସେଇଟା ସଜାଇକି କରାହେଇଛି। ଘର ଭଡ଼ା ଲାଗିଛି, ସେଥିରୁ ପଇସା ବି ତ ଆସିବ। ମୋ ନିଜର ଷ୍ଟାର୍ଟଅପ୍ ଅଛି, ଆମେ କବାଡ଼ିଆରୁ କାଟିକି ଆମେ ୱେଷ୍ଟରୁ ଆମେ ରିସାଇକଲ୍ କରିକି ଏବେ ରୋଟେରୀରେ ବି ଆମକୁ ପ୍ରାଇଜ୍ ମିଳିଥିଲା କି 40,000 tons ଅଫ୍ କାର୍ବନ୍ ଡାଇଅକ୍ସାଇଡ୍ ଆମେ ସେଭ୍ କରିଛୁ। ତ ଆମର ଏମିତି ସବୁ ଚାଲିଛି, ମୋର ବିଜନେସ୍ ଅଛି, ମୋ ଭାଇର ଜବ୍ ଅଛି, ମାଆଙ୍କର ଜବ୍ ଅଛି, ବାପାଙ୍କର ବି ଜବ୍ ଥିଲା, ମାଆରେଙ୍କର ଜବ୍ ଥିଲା, ଭଦ୍ରକରେ ମାଆ ଡିଏସ୍ଡବ୍ଲ୍ୟୁ ଥିଲେ। ତ ଘର ରହିବା ପାଇଁ ତ ଦରକାର ହେବ ନା, ବାଲେଶ୍ୱରରେ ପ୍ରପର୍ ଘର ଆମର, ବାପାଙ୍କର ସମ୍ପତ୍ତି ବହୁତ ଅଛି।